ଚାରିଶହ ବର୍ଷର ସୌଭାଗ୍ୟ ଭରି, ତାହାଠାରୁ ବି ପୁରୁଣା ଏହି ଇରାନୀ ହୋଟେଲ ଗରିବଙ୍କ ପାଇଁ ବରଦାନ ସଦୃଶ। ଏହାଙ୍କ ନାଁ ରହିମ ଚାଚ। ବହୁତ ବର୍ଷରୁ ହେ ଏହା ହିଁ କାମ କରୁଛନ୍ତି। ଏହି ହୋଟେଲ ହିଁ ତାଙ୍କ ପାଇଁ ମା ଆଉ ବାପା ସବୁକିଛି। ଗୋଟେ ଚା। ଆରେ ବାବୁ, ସେଠି ଗୋଟେ ଚା ଦେଲୁ। ଏହାର ନାଁ ମଧୁ। ଫିଲ୍ମରେ ହିରୋ ହେବା ପାଇଁ ଆସିଥିଲା, କିନ୍ତୁ ସବୁକିଛି ହରେଇ ବସିଲା। ଗୋଟିଏ ପାର୍ଶ୍ୱରେ ହିରୋ ବି ବନିପାରିଲାଣି, ଆଉ ଗୋଟିଏ ପାର୍ଶ୍ୱରେ ଗାଁ ବି ଯାଇପାରିଲାଣି, ଆଉ ଏଇ ଇରାନୀ ହୋଟେଲରେ ୱେଟର ବନିଗଲା। ସମସ୍ତେ ମୁମ୍ବାଇରେ ଆସିକି ବସିଲେ, ତୋ ଭଳିଆ କେତେ ଲୋକ ଆସିଛନ୍ତି ଏଠିକି ହିରୋ ହବା ପାଇଁ। ମୁଁ ତ ଦେଖେ। ଠିକ ଅଛି ଠିକ ଅଛି, ଯା କାମ କର। ମୋ ନାଁ ୟୋଗୀ, ମୁଁ କ୍ରମ ବ୍ୟାଙ୍କରୁ କହୁଛି। ଆପଣଙ୍କୁ ଯଦି ଘର କିମ୍ବା କାର୍ ଲୋନ୍ ଦରକାର ନା, ମୁଁ ଆପଣଙ୍କୁ ଗୋଟିଏ ସପ୍ତାହ ଭିତରେ ମୁଁ କରିକିନା ଆପଣଙ୍କୁ ଦେବି। ହ୍ୟାଣ୍ଡ ଲୋନ୍ ଏମିତି କିଛି ମୋ ପାଖରେ ନାହିଁ। ଜଣା ନାହିଁ ସକାଳୁ ସକାଳୁ କେଉଁ ଲୋକ ଗୋଟା ମୋତେ କଲ୍ କରୁଛନ୍ତି। ସବୁଯାକ ମୁଡ଼ ଖରାପ ହେଇଗଲା ଭାଇ, ଗୋଟେ ଚାହିଦେଲ। ଏମିତି ଶବ୍ଦ କରୁଛୁ ଯେମିତିକି କୌଣସି ହେଲିକପ୍ଟର ଚାଲୁଛି। ସମସ୍ତେ ଚା ପିଉଛନ୍ତି, କିନ୍ତୁ ତୋ ଭଳିଆ ଶବ୍ଦ କିଏ ବି କରୁନାହାନ୍ତି। ଆରେ କଣ କରୁଛ? ମୋ ଭଳିଆ ଚା ପିଇକି ଦେଖ, ତାପରେ ତମମାନଙ୍କୁ ଜଣା ପଡିବ ଏହାର ମଜା କଣ। ଏଠି ମୋ ମୁଣ୍ଡ ଖରାପ କରନି, ମଦ ଦେହ ପାଇଁ କ୍ଷତି, ଆଉ ଫ୍ରୀ ରୋଜେଷ୍ଟି ବଢିଆ। ଆଚ୍ଛା କିନ୍ତୁ ମୁଁ ସେ ଭୁଲ କରିବି ନାହିଁ, ଏଇ କଥାକୁ ତୁମେ ଭଲସେ ଜାଣିନ। For more updates, like, comment, subscribe to our channel.